ନମସ୍କାର ଦର୍ଶକ ବନ୍ଧୁ, ଶୁଭ କାର୍ତ୍ତିକ ମାସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଏକ ପବିତ୍ର ମାସ, ଏକ ପୁଣ୍ୟର ମାସ। ହିନ୍ଦୁ ଧର୍ମରେ ସମସ୍ତେ ଏହି ମାସକୁ ବେଶ ବିଶ୍ୱାସ ଏବଂ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଏହି ମାସ ହେଉଛି ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ମାସ। ମାତା ଲକ୍ଷ୍ମୀ ଏହି ମାସରେ ପୃଥିବୀ ଭ୍ରମଣ କରିବାକୁ ଆସିଥାନ୍ତି ଏବଂ ନିଜର ଭକ୍ତମାନଙ୍କୁ ଅପାର ଧନର ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଏହି ମାସରେ ଦାନ, ସ୍ନାନ ଏବଂ ତୁଳସୀ ପୂଜାକୁ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ତେବେ କୁହାଯାଏ କି କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଭଗବାନ ବିଷ୍ଣୁ ଏବଂ ତୁଳସୀ ଗଛର ପୂଜା କରିବା ଉଚିତ। ଏହି ମାସରେ କିଛି କାମକୁ ବିଶେଷ ଧ୍ୟାନ ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଆପଣମାନଙ୍କର ଆଚରଣ, ଆପଣମାନଙ୍କର ଉଚ୍ଚାରଣ ସବୁବେଳେ ପବିତ୍ର ଏବଂ ଶୁଦ୍ଧ ରହିବା ଆବଶ୍ୟକ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସରେ ମାଛ, ମାଂସ ଇତ୍ୟାଦି ଆମିଷ ଭକ୍ଷଣ କରିବା ଉଚିତ ନୁହଁ। ଯେଉଁ ଲୋକମାନଙ୍କୁ ସ୍ନାନ ପରେ ତେଲ ଲଗାଇବାର ଅଭ୍ୟାସ ଅଛି, ସେମାନେ ଏହି ମାସରେ ଶରୀରରେ ତେଲ ଆଦୌ ଲଗାନ୍ତୁ ନାହିଁ। କେବଳ ଗୋଟିଏ ଦିନ ଅର୍ଥାତ୍ ନର୍କ ଚତୁର୍ଦ୍ଦଶୀ ଦିନ ହିଁ ଆପଣମାନେ ଶରୀରରେ ତେଲ ଲଗାନ୍ତୁ। ଏହି ମାସରେ ମୁଗ, ମସୁର, ଡାଲି, ଚଣା, ରାଇ ଇତ୍ୟାଦି ଶସ୍ୟ ଜାତୀୟ ଖାଦ୍ୟଠାରୁ ଆପଣମାନେ ଦୂରେଇକି ରୁହନ୍ତୁ। କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟର ପାଳନ କରିବା ଅତି ଆବଶ୍ୟକ ବୋଲି କୁହାଯାଇଛି। ଏହି ମାସରେ ଦିନବେଳେ ଶୋଇବାକୁ ମନା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ମାସରେ ଘିଅ ଏବଂ ବାଦାମ ଖାଇବାର ପରାମର୍ଶ ଦିଆଯାଇଥାଏ। ଯେଉଁ ଖାଦ୍ୟ ଯୋଗୁଁ ସ୍ୱାସ୍ଥ୍ୟ ଉତ୍ତମ ରହିଥାଏ, ଅଧିକ ସମୟ ପର୍ଯ୍ୟନ୍ତ ଶକ୍ତି ବଜାୟ ରହିଥାଏ, ସେହି ଖାଦ୍ୟ ଆମେମାନେ ଖାଇବା ଉଚିତ। ଏହି ମାସରେ ସୂର୍ଯ୍ୟ କିରଣରେ ସ୍ନାନ କରିବା ସର୍ବୋତ୍ତମ ବୋଲି କୁହାଯାଏ। କାର୍ତ୍ତିକ ମାସରେ ଆମେମାନେ ଭୂଇଁରେ ଶୋଇବା ଉଚିତ, ଭଗବାନଙ୍କୁ ଜପ କରିବା ଉଚିତ। କାର୍ତ୍ତିକ ମାସରେ ଭୂମିରେ ଶୋଇବା ଦ୍ୱାରା ମନରେ ପବିତ୍ରତା ଆସିଥାଏ। ଭୂମିରେ ଶୋଇବା କାର୍ତ୍ତିକ ମାସର ପ୍ରମୁଖ କାମ ବୋଲି କୁହାଯାଏ। ତେବେ ମାନ୍ୟତା ରହିଛି ଯେ ମା ଲକ୍ଷ୍ମୀ ଏହି ମାସରେ ପୃଥିବୀକୁ ଭ୍ରମଣ କରିବାକୁ ଆସନ୍ତି ଆଉ ଭକ୍ତମାନଙ୍କୁ ଅପାର ଧନ ପ୍ରଦାନ କରିଥାନ୍ତି। ସେଥିପାଇଁ ମାଙ୍କର କୃପା ଲାଭ କରିବା ପାଇଁ ଧନ ତ୍ରୟୋଦଶୀ, ଦୀପାବଳି ଏବଂ ଗୋପାଷ୍ଟମୀ ପାଳନ କରାଯାଇଥାଏ। ଏହି ମାସରେ ସ୍ୱତନ୍ତ୍ର ପୂଜା କରି ଆପଣମାନେ ଆସନ୍ତା ସମୟରେ ବା ଆଗାମୀ ଦିନରେ ଅନେକ କିଛି ଧନ ଉପାର୍ଜନ କରିପାରିବେ ଏବଂ ଋଣ ଭାରରୁ ମଧ୍ୟ ନିଜକୁ ରକ୍ଷା କରିପାରିବେ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଆପଣମାନେ ଏହିସବୁ କଥାକୁ ମାନନ୍ତୁ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଏହି ପବିତ୍ର ମାସରେ ଆପଣମାନଙ୍କ ଜୀବନରେ ଦେଖିବେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ପୁରି ଉଠିବ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହି ଚିନ୍ତାଧାରା ସହିତ ବିଦାୟ ଦିଅନ୍ତୁ। ନମସ୍କାର। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।